तोड़ों को आसुचंदी सत्यवर
ଏପରି ଘର ହେଇକି ମୁଁ ସେତେବେଳେ ଏମିତି ଛାନିଆ ହେଲି ଆହୁରି ମୁଁ ଉପାସଟା କଲାବେଳେ ଭାଇ ଝିଅଙ୍କର ଭାଇଟା ଆଉ ପ୍ରଭୁ ଯୀଶୁଙ୍କ ଗୋଡ଼ ତଳେ ପଡ଼ିଛି ପଡ଼ିଛି ପ୍ରଭୁ ମୋତେ ଦେଖାଉଛନ୍ତି ସେ ପଡ଼ିଛି ବୋଲି ଓ ଜୀବନ୍ତ ପରମେଶ୍ୱର ପ୍ରଭୁ ମୋ ଏ ସାକ୍ଷ୍ୟଟା ଆହୁରି ବି ମାନେ ଗୋଟେ ସମୁଦ୍ର ଭଳିଆ ମାନେ ଏଠି ଆସୁଛି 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 ଭୟଙ୍କରରେ ଆସୁଛି ଆଉ ପ୍ରଭୁ ଯୀଶୁ ଏଠି ବହୁତ ହାତ ବସ୍ତ୍ର କରିକି ଅଛନ୍ତି ଆଉ ବହୁତ ପ୍ରଭୁ ପ୍ରଭୁଙ୍କର ଦାସ ପୁରା ଲୁପ୍ତ ହେଇକିରି ତା ଆଗରେ ପ୍ରଭୁ ଛିଡ଼ା ହେଇଛନ୍ତି ସେଇଟା ମୁଁ ଦର୍ଶନ ଦେଖିଲି କେବେ କେବେ ଉପାସନା ସକାଳ ଉପାସନାରେ ଯେମିତି ଗୋଟେ ଅଗ୍ନି ଭଳିଆ ଦେଖାଗଲା ବହୁତ ଲୋକ ଆସୁଛନ୍ତି କିଛି ଜାଣିପାରିବ ଗୋଡ଼ା ତ ତରିଗଲା ପଡ଼ିଗଲା ଆଉ ଏବେ କେମିତି ଲାଗୁଛି ବହୁତ ଦିନରୁ ଅଣ୍ଟା କଥା ହଉଥିଲା ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେଇଛି ଟିକେ ନଈ ପୁଟ ହାଲେଲୁୟା ଜୟ ଶ୍ରୀ କୃଷ୍ଣ